କଳା ଆଉ ରାଜନୀତି ଦୁଇଟା ପୁରା ଅଲଗା ଦୁନିଆ ନୁହେଁ କି? କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଏଇ ଦୁଇଟି ଯାକ ଦୁନିଆରେ ନିଜର ଛାପ ଛାଡ଼ିଯାନ୍ତି। ଆଜି ଆମେ ସେମିତି ଜଣେ ବହୁ ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କ କଥା କହିବା, ଆଉ ସେ ହେଉଛନ୍ତି ଓଡ଼ିଶାର ନିଜ ଅନୁଭବ ମହାନ୍ତି। ଆସନ୍ତୁ ତାଙ୍କ ଯାତ୍ରାକୁ ଟିକେ ପାଖରୁ ଦେଖିବା। ଆଗେ ସିନେମା ପର୍ଦ୍ଦାର ସୁପରଷ୍ଟାର, ଆଉ ତାପରେ ରାଜନୀତି ମଇଦାନର ନେତା। ତାଙ୍କ ଜୀବନର ପ୍ରତିଟି ପାଦ, ପ୍ରତିଟି ନିଷ୍ପତ୍ତି ସବୁବେଳେ ଲୋକଙ୍କ ଆଖି ସାମ୍ନାରେ ରହିଛି। ଆଉ ଏମିତି ଏକ ଯାତ୍ରା ଯେଉଁଠି ସଫଳତା ଯେତିକି ଅଛି, ବିବାଦ ବି ଠିକ୍ ସେତିକି ତାଙ୍କ ପିଛା ଛାଡ଼ିନି। ତେବେ ଚାଲନ୍ତୁ ଟିକେ ଭିତରକୁ ଯାଇ ବୁଝିବାକୁ ଚେଷ୍ଟା କରିବା ସେ କେମିତି ଏହି ଦୁଇଟା ଅଲଗା ଅଲଗା ପରିଚୟକୁ ଏକା ସାଙ୍ଗରେ ସମ୍ଭାଳିଛନ୍ତି। ଗୋଟେପଟେ ଚକାଚକ ଦୁନିଆର ଗ୍ଲାମର, ଆଉ ଅନ୍ୟପଟେ ଲୋକଙ୍କ ସେବାର ଦାୟିତ୍ୱ। ଏହି ଦୁଇଟା ରାସ୍ତା ମିଶି ତାଙ୍କ ଆଜି ଯେଉଁଠି ପହଞ୍ଚେଇଛି, ସେ ଯାତ୍ରାଟା କେମିତି ଥିଲା। ଏଇଠି ଦେଖନ୍ତୁ ତାଙ୍କ କ୍ୟାରିୟରର ଦୁଇଟା ବଡ଼ ମୋଡ଼। 2004ରେ ଫିଲ୍ମ ଦୁନିଆରେ ଏଣ୍ଟ୍ରି କଲେ, ଆଉ ତାର ପ୍ରାୟ 9 ବର୍ଷ ପରେ 2013ରେ ରାଜନୀତିରେ ପାଦ ରଖିଲେ। ତେବେ ରାଜନୀତିକୁ ଆସିବା ବେଳକୁ ସେ ଅଲିଉଡରେ ନିଜକୁ ଜଣେ ସୁପରଷ୍ଟାର ଭାବେ ପୁରାପୁରି ପ୍ରତିଷ୍ଠିତ କରିସାରିଥିଲେ। ଏଇଟା ଗୋଟେ ବହୁତ ବଡ଼ କଥା। ହଁ, ତ ରାଜନୀତିକୁ ଆସିବା ଆଗରୁ ତାଙ୍କର ମୂଳ ପରିଚୟ ଥିଲା ଜଣେ ଅଭିନେତା। ସେଇଟା ହିଁ ତାଙ୍କ ଫାଉଣ୍ଡେସନ। ତେବେ ଚାଲନ୍ତୁ ଆଗେ ସେଇ ଅଲିଉଡ ସୁପରଷ୍ଟାରର ଯାତ୍ରା ବିଷୟରେ ଟିକେ ଜାଣିବା। ତାଙ୍କ କାହାଣୀର ଆରମ୍ଭ ହେଉଛି ଆମ ସିଲଭର ସିଟି କଟକରୁ। ଡିସେମ୍ବର 24, 1981ରେ ତାଙ୍କର ଜନ୍ମ। ଗୋଟେ ସାଧାରଣ ପରିବାରରେ ବଢ଼ି ସେ ସେଇ କଟକ ମାଟିରୁ ହିଁ ଅଲିଉଡର ନମ୍ବର 1 ହେବାର ସ୍ୱପ୍ନ ଦେଖିଥିଲେ। କହନ୍ତି ନା, ସମସ୍ତଙ୍କ ଜୀବନରେ ଗୋଟେ ବର୍ଷ ଆସେ ଯାହା ସବୁକିଛି ବଦଳେଇ ଦିଏ। ଅନୁଭବଙ୍କ ପାଇଁ ସେଇ ବର୍ଷଟା ଥିଲା 2004। ଆଉ ଏଇ ବର୍ଷଟା ଖାଲି ତାଙ୍କ କ୍ୟାରିୟରକୁ ନୂଆ ମୋଡ଼ ଦେଇନଥିଲା, ବରଂ କହିବାକୁ ଗଲେ ପୁରା ଓଡ଼ିଆ ସିନେମା ପାଇଁ ଏକ ନୂଆ ଯୁଗ ଆରମ୍ଭ କରିଥିଲା। ତାଙ୍କର ଡେବ୍ୟୁ ଫିଲ୍ମ ଆଇ ଲଭ୍ ୟୁ, ଏଇଟା ଖାଲି ଗୋଟେ ହିଟ୍ ଫିଲ୍ମ ନଥିଲା, ଏହା ଗୋଟେ କ୍ରେଜ୍ ଥିଲା। ରାତାରାତି ସେ ଓଡ଼ିଶାର ଘରେ ଘରେ ପରିଚିତ ହୋଇଗଲେ, ଆଉ ଅଲିଉଡର ଟପ୍ ଷ୍ଟାର୍ସଙ୍କ ଲିଷ୍ଟରେ ସାମିଲ ହୋଇଗଲେ। ଆଉ ଜାଣନ୍ତି, ଏ ଯୋଉ ଜବରଦସ୍ତ ଲୋକପ୍ରିୟତା ମିଳିଲା, ସେଇଟା ହିଁ ଆଗକୁ ଯାଇ ତାଙ୍କର ରାଜନୀତି ରାସ୍ତାକୁ ସହଜ କରିଦେଲା। ଏତେ ଲୋକପ୍ରିୟତା ପାଇବା ପରେ ତାଙ୍କ ପାଇଁ ଆଉ ଗୋଟେ ନୂଆ ଦୁନିଆର କବାଟ ଖୋଲିଗଲା। ତେବେ ଚାଲନ୍ତୁ ଦେଖିବା ସିନେମାର ଏହି ସୁପରଷ୍ଟାର ରାଜନୀତିର ପେଞ୍ଚପୂର୍ଣ୍ଣ ଦୁନିଆରେ କେମିତି ଏଣ୍ଟ୍ରି କଲେ। ତାଙ୍କର ପଲିଟିକାଲ ଜର୍ଣ୍ଣି ଆରମ୍ଭ ହେଲା 2013ରେ ବିଜୁ ଜନତା ଦଳରୁ। ତାପର ବର୍ଷ ହିଁ ସେ ରାଜ୍ୟସଭାକୁ ଗଲେ, ଆଉ 2019ରେ କେନ୍ଦ୍ରାପଡ଼ାରୁ ଲୋକସଭା ସାଂସଦ ବି ହେଲେ। କିନ୍ତୁ କାହାଣୀରେ ଆସିଲା ଏକ ବଡ଼ ଟ୍ୱିଷ୍ଟ 2024ରେ, ଯେତେବେଳେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ। ଏଇଟା ତାଙ୍କ କ୍ୟାରିୟରରେ ଏକଦମ ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛି କହିଲେ ଚଳେ। ଯେତେବେଳେ ଜଣେ ଏତେ ବଡ଼ ସେଲିବ୍ରିଟି ପୁଣି ରାଜନେତା, ତାଙ୍କ ବ୍ୟକ୍ତିଗତ ଜୀବନ କଣ ଆଉ ବ୍ୟକ୍ତିଗତ ହୋଇ ରହେ? ସବୁକିଛି ଖବର ପାଲଟିଯାଏ। ଆଉ ଅନୁଭବଙ୍କ କ୍ଷେତ୍ରରେ ବି ଠିକ୍ ସେଇଆ ହିଁ ହେଇଛି। ତାଙ୍କ ପର୍ସନାଲ ଲାଇଫ୍ ସବୁବେଳେ ଚର୍ଚ୍ଚାରେ ରହିଆସିଛି। କଥା ଆରମ୍ଭ ହୁଏ 2014ରୁ, ଯେତେବେଳେ ସେ ସାଥୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବାହା ହେଲେ। କିନ୍ତୁ କିଛି ବର୍ଷ ଭିତରେ ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଲା। କଥା କୋର୍ଟ କଚେରୀ ଯାଏଁ ଗଲା, ଆଉ ବହୁତ ଲମ୍ବା ଆଇନଗତ ଲଢ଼େଇ ପରେ ଶେଷରେ 2023 ଡିସେମ୍ବରରେ ସେମାନଙ୍କର ଛାଡ଼ପତ୍ର ହେଲା। ଏହି ପୁରା ଘଟଣା ମିଡିଆରେ ବହୁତ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ହଁ, ଏ ଭିତରେ ଆଉ ଗୋଟେ କଥାକୁ ନେଇ ଅନେକ ମନରେ ପ୍ରଶ୍ନ ଥାଏ। ତାଙ୍କ ସହ ସବୁବେଳେ ଦେଖାଯାଉଥିବା ଛୋଟ ଝିଅଟିଏ କିଏ? ତେବେ ସ୍ପଷ୍ଟ କରିଦେଉଛୁ, ସେ ହେଉଛନ୍ତି ତାଙ୍କ ଭାଇଙ୍କ ଝିଅ, ମାନେ ତାଙ୍କ ଝିଆରୀ ଅଭିସାରିକା। ଆଉ ସେ ତାଙ୍କୁ ଭାରି ଗେହ୍ଲାରେ ଚିକୁଲି ବୋଲି ଡାକନ୍ତି। ଆଉ ଏବେ ତାଙ୍କ ବ୍ୟକ୍ତିଗତ ଜୀବନରେ ଏକ ନୂଆ ମୋଡ଼ ଆସିଛି। ଏଇ ବର୍ଷ ମାନେ ମାର୍ଚ୍ଚ 11, 2024ରେ ସେ ସାମ୍ବାଦିକା ଜାଗ୍ରତୀ ଶୁକ୍ଲାଙ୍କୁ ବିବାହ କରିଛନ୍ତି। ଏହା ସତରେ ତାଙ୍କ ଜୀବନରେ ଏକ ନୂଆ ଆରମ୍ଭ। ତେବେ ଆମେ ତାଙ୍କ ଫିଲ୍ମ କ୍ୟାରିୟର ଦେଖିଲେ, ରାଜନୀତି କଥା ଜାଣିଲେ, ଆଉ ବ୍ୟକ୍ତିଗତ ଜୀବନ ଉପରେ ବି ନଜର ପକେଇଲେ। ଚାଲନ୍ତୁ ଏବେ ଏସବୁକୁ ଏକାଠି କରି ତାଙ୍କର ଗୋଟେ ସମ୍ପୂର୍ଣ୍ଣ ପ୍ରୋଫାଇଲ୍ ଦେଖିବା। ଆମେ ତାଙ୍କୁ ଜଣେ ସୁପରଷ୍ଟାର ଆଉ ରାଜନେତା ଭାବେ ଜାଣନ୍ତି, କିନ୍ତୁ ଏହା ବାଦ ତାଙ୍କର ଆହୁରି ଅନେକ ପରିଚୟ ଅଛି। ଜାଣନ୍ତି, ସେ ପବ୍ଲିକ୍ ଆଡମିନିଷ୍ଟ୍ରେସନରେ MA କରିଛନ୍ତି। ତାଛଡ଼ା ଫିଟନେସ୍, ବାଇକିଂ, ପେଣ୍ଟିଂ ଭଳି ଜିନିଷରେ ବି ତାଙ୍କର ବହୁତ ରୁଚି ଅଛି। ଏବଂ ହଁ, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପଶୁକଲ୍ୟାଣ କ୍ଷେତ୍ରରେ ସମାଜସେବା ବି କରନ୍ତି। ଏଥିରୁ ଜଣାପଡ଼ୁଛି ଯେ ତାଙ୍କ ବ୍ୟକ୍ତିତ୍ୱ କେବଳ ଗ୍ଲାମର ଆଉ ରାଜନୀତି ଭିତରେ ସୀମିତ ନୁହେଁ। ତେବେ ଆସନ୍ତୁ
ଶେଷରେ ଥରେ ସବୁ ମୁଖ୍ୟ କଥା ଉପରେ ନଜର ପକାଇଦେବା। କଟକରେ ଜନ୍ମ, 2004ରେ ଫିଲ୍ମ ଡେବ୍ୟୁ, 2013ରେ ରାଜନୀତିରେ ପ୍ରବେଶ, ତାପରେ ରାଜ୍ୟସଭା, ଲୋକସଭା ଆଉ ଏବେ ବିଜେପି। ବ୍ୟକ୍ତିଗତ ଜୀବନରେ ବି ଅନେକ ଉଠାପକା, ଆଉ ଏବେ ଏକ ନୂଆ ଆରମ୍ଭ। ଏସବୁ ମିଶି ହିଁ ଅନୁଭବ ମହାନ୍ତିଙ୍କ ପୂରା କାହାଣୀ ତିଆରି କରେ। ତେବେ ବର୍ତ୍ତମାନ ସେ ତାଙ୍କ ଜୀବନର ଏକ ଏମିତି ମୋଡ଼ରେ ଠିଆ ହୋଇଛନ୍ତି ଯେଉଁଠି ତାଙ୍କ ବ୍ୟକ୍ତିଗତ ଜୀବନର ଏକ ନୂଆ ଆରମ୍ଭ ହୋଇଛି ଆଉ ରାଜନୈତିକ ଜୀବନରେ ବି ଏକ ନୂଆ ଅଧ୍ୟାୟ। ତେବେ ପ୍ରଶ୍ନ ଉଠୁଛି, ଏଠୁ ଆଗକୁ କ'ଣ? ଅନୁଭବ ମହାନ୍ତିଙ୍କ କ୍ୟାରିୟର ପରବର୍ତ୍ତୀ ପାଦ କେଉଁ ଦିଗରେ ଯିବ? ଏହାର ଉତ୍ତର ତ କେବଳ ସମୟ ହିଁ ଦେବ।